ଆଜି କଷ୍ଟ କରିବା ଶିଖ, ଆସନ୍ତାକାଲି ପାଇବା ସୁଖ। ନମସ୍କାର। ଆଜି ମୁଁ ନେଇ ଆସିଛି ଏଇ ଗପ ମାଧ୍ୟମରେ କିଛି ନୂଆ ଶିଖିବା। ପିଲା ତାଳି ମାର। ଝିଣ୍ଟିକାକୁ ଖାଇବାକୁ ଦେଲା। ତାପରେ ପିମ୍ପୁଡ଼ି ଭାଇ ତାକୁ ବୁଝାଇଲା ଯେ ଦେଖ, ଠିକ ସମୟରେ ସଞ୍ଚୟ କରିଲେ ଆମେ ଅସୁବିଧା ସମୟରେ ହଇରାଣ ହେବା ନାହିଁ। ହେଲା? ଏ ଗପରୁ ଜାଣିଲେ, କିଛି ଶିଖିଲେ ତ? ଆମେ ପିମ୍ପୁଡ଼ି ଭଳିଆ ପରିଶ୍ରମ କରିବା। ହେଲା? ପିମ୍ପୁଡ଼ି ଭଳିଆ କଷ୍ଟ କରିବା। ହେଲା? ପିମ୍ପୁଡ଼ି ଭଳିଆ ଆମ ସକାଳର କଅଁଳିଆ ଘାସ ଉପରେ ସୂର୍ଯ୍ୟ କିରଣ ପଡ଼ିଥାଏ। ହେଲା? ସୂର୍ଯ୍ୟ କିରଣ କଣ? ଯେ ସୂର୍ଯ୍ୟ ବାହାରିଛି, ସୂର୍ଯ୍ୟ କିରଣ ପଡ଼ିଥାଏ। ଝିଣ୍ଟିକାଟିଏ ମନ ଖୁସିରେ ସେ ପଡ଼ିଆରେ ଖେଳୁଥାଏ। ହେଲା? ତା ପାଇଁ ଗୋଟେ ସାଙ୍ଗ ଖୋଜୁଥାଏ। ସିଏ ଏକୁଟିଆ ଖେଳି ବୁଲୁଥିଲା ନା, ସିଏ ମନେ ମନେ ଭାବୁଛି, ମୁଁ ଗୋଟେ କାଠି, ମୋ ସାଙ୍ଗରେ କିଏ ଆସି ଖେଳନ୍ତା କି, ବଢିଆ ମଜା ଲାଗନ୍ତା। ତମେ ଯେତେବେଳେ ଏକୁଟିଆ ଖେଳୁଛ, ଭଲ ଲାଗୁଛି କି? ତମେ ବି ସାଙ୍ଗ ଖୋଜୁଛ ଯେ ମୋ ସାଙ୍ଗରେ କିଏ ଖେଳିବ। ଦେଲେ ଡାକୁଛି ସାଙ୍ଗକୁ, ଆସ ଏଇଟା ଆମେ ଖେଳିବା, କହୁଛ ନା ନାଇଁ? ତ ସିଏ ବି ସେମିତି ସାଙ୍ଗ ଖୋଜୁଥିଲା। ସେଇ ବାଟ ଦେଇ ଗୋଟିଏ ପିମ୍ପୁଡ଼ିଟିଏ ଯାଉଥିଲା। କିଏ ଯାଉଥିଲା? ପିମ୍ପୁଡ଼ିଟିଏ ଯାଉଥିଲା। ଝିଣ୍ଟିକା ଯେତେବେଳେ ପିମ୍ପୁଡ଼ି ଭାଇକୁ ଦେଖିଲା, ସେ ଡାକିଲା, "ପିମ୍ପୁଡ଼ି ଭାଇ, ପିମ୍ପୁଡ଼ି ଭାଇ, ଆସୁନ ଖେଳିବା। କେତେ ସୁନ୍ଦର ପାଗ ହେଇଛି, କେତେ କଅଁଳିଆ ଖରା ପଡିଛି, ଘାସ ଚକ ଚକ ହେଇଛି, ଆସ ଆମେ ଖେଳିବା।" ହେଲା? ତାପରେ ପିମ୍ପୁଡ଼ି କହିଲା, "ନାଇଁ ରେ ଭାଇ, ନାଇଁ, ମୋର ଏବେ ବେଳ ନାହିଁ।" ହେଲା? କଣ କହିଲା? "ନାଇଁ ରେ ଭାଇ, ନାଇଁ, ମୋର ଏବେ ବେଳ ନାହିଁ।" ହେଲା? କହିଲା। ତାପରେ ଝିଣ୍ଟିକା ମନେ ମନେ ଭାବିଲା, ଏ ଇଏ ବୋକା ପିଲାଟା, ଆଉ ଇଏ ଏଇନେ କେତେ ସୁନ୍ଦର ପାଗରେ ନ ଖେଳିକି ସେ ଯାଉଛି କାମ କରିବାକୁ। ଯାଆନ୍ତି ନିଜ କାମ କରିବା ପାଇଁ ନା ନାଇଁ? ତ ସେ ଯାଉଛି କାମ କରିବା ପାଇଁ, ଆଉ ନ ଖେଳିକି, ସେ ବୋକାଟା, କିଛି ଜାଣିନି। ହେଲା? କିଏ କହିଲା? ଝିଣ୍ଟିକା କହିଲା। ଦେଖୁଛ କେମିତି ସେ କଥା ହଉଛନ୍ତି, ପିମ୍ପୁଡ଼ି ଆଉ ଝିଣ୍ଟିକା। ହେଲା? ଦେଖ ଜ୍ୟୋତି, ଦେଖିପାରୁଛ? ତାପରେ ସେ ଝିଣ୍ଟିକା ଏକୁଟିଆ ଖେଳିଲା, ପିମ୍ପୁଡ଼ି ତାର କାମ କରିବାକୁ ଗଲା। ହେଲା? କାମ କରିବାକୁ ଗଲା। କିଛି ଦିନ ଏମିତି ଗଲା ପରେ ବର୍ଷା ଦିନ ଆସିଲା। କଣ ଆସିଲା? ବର୍ଷା ଦିନ ଆସିଲା। ବହୁତ ବର୍ଷା ହେଲା। କଣ ହେଲା? ବହୁତ ବର୍ଷା ହେଲା। ହେଲା? ଦେଖ, ଏଇ ଚିତ୍ର ଦେଖୁଛ, କେତେ ବର୍ଷା ହଉଛି? ବହୁତ ବର୍ଷା ହେଲା। ଝିଣ୍ଟିକାଟି ଘାସ ଉପରେ ଚୁପଚାପ ବସି ରହିଲା। କମରେ ତୁଳମେ ବର୍ଷା ହେଲା, ସେ ଝିଣ୍ଟିକା ବାହାରକୁ ଯାଇପାରିଲା ନାହିଁ କି କିଛି ଖାଇପାରିଲା ନାହିଁ। ସେ 2 ଦିନ ପୁରା ଉପାସରେ ରହିଗଲା। କିଏ ରହିଲା? ଝିଣ୍ଟିକା। ସୁନା ପିଲା, ଝିଣ୍ଟିକାଟିଏ ଉପାସରେ ରହିଲା। ହେଲା? ତାପରେ ମନେ ମନେ ଭାବିଲା, ସେଦିନ ପିମ୍ପୁଡ଼ି ଭାଇ ଠିକ କହୁଥିଲା, ଆମେ ଖାଦ୍ୟ ଆଜି ରଖିନି ବୋଲି ମୁଁ ଆଜି ଉପାସରେ ବସିଛି। ବାବୁ କିରା ଧରୁମେ। ଆରେ ହଁ, ଆଲୋ ମଟର। ତାପରେ କଣ କଲା? ଭାବିଲା, ଯାଏ, ବହୁତ ଭୋକ ଲାଗୁଛି, ଆଉ ମୁଁ ଟିକେ ପିମ୍ପୁଡ଼ି ଭାଇ ପାଖକୁ ଯିବି, ସେଠି ପିମ୍ପୁଡ଼ି ଭାଇକୁ କିଛି ଖାଇବା ମାଗିବି। ଆଉ କିଏ କହିଲା? କିଏ ଭାବିଲା? ଝିଣ୍ଟିକା ଭାବିଲା। ହେଲା? ତାପରେ ସିଏ ପୁରା ଭୋକ ଉପାସରେ ଧୀରେ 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 ଚାଲିକି ଝିଣ୍ଟିକା ପାଖକୁ, ଇଏ ପିମ୍ପୁଡ଼ି ଭାଇ ପାଖକୁ ଗଲା। ହେଲା? ତାପରେ ପିମ୍ପୁଡ଼ିକୁ କହିଲା, "ପିମ୍ପୁଡ଼ି ଭାଇ, ପିମ୍ପୁଡ଼ି ଭାଇ, ମୁଁ 2 ଦିନ ହେଲା କିଛି ଖାଇନି।" କିଏ କହିଲା? ଝିଣ୍ଟିକା କହିଲା, ମୁଁ 2 ଦିନ ହେଲା। ହଁ, ସେ କହିଲା, ଏଠି ଦେଖ, କେତେ ଝିଣ୍ଟିକା କାନ୍ଦୁଛି। ଏ ଏପଟ ନା, ଝିଣ୍ଟିକା କାନ୍ଦୁଛି। ପିମ୍ପୁଡ଼ି ଭାଇ ସିଏ ତାକୁ କହୁଛି, ଦେଖ ପିମ୍ପୁଡ଼ି ଭାଇ, ପିମ୍ପୁଡ଼ି ଭାଇ, ମତେ କିଛି ଖାଇବାକୁ ଦିଅ। 2 ଦିନ ହେଲା କିଛି ଖାଇନି, ମୋ ଦେହରେ ଆଉ ବଳ ନାହିଁ। ଦେଖିପାରୁଛ? ତାପରେ ତାପରେ ପିମ୍ପୁଡ଼ି ଭାଇ କହିଲା, "ଦେଖିଲ ତ ଭାଇ, ସେତେବେଳେ ଯେତେବେଳେ ମୁଁ କାମ କରିବାକୁ ଯାଉଥିଲି, ତମେ ମତେ ହସିକି ଉଡେଇ ଦେଲ। କହିଲ ଇଏ ବକାଟା ଖାଲି କାମ କରୁଛି, କିଛି ଖୁସି ହଉନି। ଏଇନେ ବୁଝିଲ, କାମ ତମେ ଆରାମରେ ରହିଲ ବୋଲି ଆଜି ତମେ ଭୋକ ଉପାସରେ କାନ୍ଦୁଛ, କିନ୍ତୁ ମୁଁ ଆଜି ରଖିଥିଲି ବୋଲି ଆଜି ମୁଁ ଖୁସିରେ ବାହାରକୁ ନ ଯାଇକିରି ମୁଁ ବସିକି ଆରାମସେ ଖାଇପାରୁଛି। ତାପରେ ପିମ୍ପୁଡ଼ି ମନରେ ଦୟା ଲାଗିଲା। ତାପରେ ତାକୁ ଝିଣ୍ଟିକାକୁ ତାର ଖାଇବାକୁ ଦେଲା। ହେଲା, ଦେଖ, ଝିଣ୍ଟିକା ଖାଉଛି, ପିମ୍ପୁଡ଼ି ତାକୁ ଆଣିକି ଦଉଛି। ହେଲା, ତାପରେ ଖାଇଲା। ଦେଖ, ଦେଖିଲା? ନିନି, ଦେଖ, ଏଠି ଦେଖ, ଝିଣ୍ଟିକା ଖାଉଛି ନା, ପିମ୍ପୁଡ଼ି ଭାଇ ତାକୁ ଦଉଛି। ହେଲା, ତାପରେ ଦି ଜଣ ଖାଇଲେ। ଦି ଜଣ ଖାଇକି ଖୁସି ହେଲେ। ତାପରେ ଝିଣ୍ଟିକା ଭାଇ ବୁଝିଗଲା, ସତରେ ଭାଇ, ତମ କଥା ଯଦି ମାନିକି ମୁଁ କାମ କରିଥାନ୍ତି, ତାହେଲେ ମୁଁ ଆଜି ଭୋକ ଉପାସରେ ରହିନଥାନ୍ତି। ଏ ଗୀତ, ଏ ଗପ ଭଲ ଲାଗିଲା? ଏ ଗପରେ ଆମେ କଣ ଶିଖିଲେ? ଏ ଗପରେ କିଏ କିଏ ଅଛନ୍ତି? ଝିଣ୍ଟିକା ଆଉ ପିମ୍ପୁଡ଼ି। ଝିଣ୍ଟିକା ପିମ୍ପୁଡ଼ି। ଲକ୍ଷ୍ମୀ, କହିଲୁ, ଝିଣ୍ଟିକା କଣ କରୁଥିଲା? ଝିଣ୍ଟିକା କଣ କରୁଥିଲା? ଭୂମି, କହିଲୁ, ଝିଣ୍ଟିକା କଣ କରୁଥିଲା? ଖେଳୁଥିଲା ଏକୁଟିଆରେ। ସେ ଖାଇବାକୁ ଖୋଜିକି ରଖୁନଥିଲା। ହେଲା, ଦୁର୍ଗା? ସେଠି ମତେ ଜାଗା ହଉନି। ଚାଲ ତାକୁ ସବୁ। ଇଂଲିଶ କରିବାକୁ। ଏଥିରେ ଆମେ ଶିଖିଲେ, ଠିକ ସମୟରେ ସଞ୍ଚୟ କରିବା ଉଚିତ। ପ୍ରଶ୍ନ ପଚାରୁଛି ଏବେ, ତମେ କହିବ ସବୁ। ହେଲା, ପିମ୍ପୁଡି କୁଆଡେ ଯାଉଥିଲା? କାମ କରିବାକୁ ଯାଉଥିଲା। ତା ପାଇଁ ଖାଦ୍ୟ ସଂଗ୍ରହ କରିବାକୁ ଯାଉଥିଲା। ଆଉ ଝିଣ୍ଟିକା କଣ କରୁଥିଲା? ଘାସରେ ଖେଳୁଥିଲା। ଭେରି ଗୁଡ୍, ଘାସରେ ଖେଳୁଥିଲା। ତାପରେ ତାଳି ମାରିଦିଅ। କିଛି ଦିନ ଗଲା ପରେ କଣ ଆସିଲା? ପିମ୍ପୁଡ଼ି। କିଛି ଦିନ ଗଲା ପରେ କଣ ଆସିଲା? ବର୍ଷା ଦିନ। ବର୍ଷା ଦିନ ଆସିଲା। ତାଳି ମାର। ବର୍ଷା ଦିନ ଆସିଲା। କିଏ ଭୋକରେ ରହିଲା? ଝିଣ୍ଟିକା। ଝିଣ୍ଟିକା ଭୋକରେ ରହିଲା। ଶୁଣ ପିଲା, ତାଳି ମାରିଦିଅ। ଝିଣ୍ଟିକା କିଏ ଭୋକରେ ରହିଲା? କିଏ ଖୁସିରେ ରହିଥିଲା? ବର୍ଷା ଦିନରେ କିଏ ଖୁସିରେ ରହିଥିଲା? କିଏ ଖୁସିରେ ରହିଥିଲା? ଝିଣ୍ଟିକା। ପିମ୍ପୁଡ଼ି। ପିମ୍ପୁଡ଼ି ଖୁସିରେ ରହିଥିଲା। ସେ ଖାଦ୍ୟ ସଂଗ୍ରହ କରିକି ରଖିଥିଲା ନା, ଖାଦ୍ୟ ରଖିଥିଲା। ତ ଯେତେ ବର୍ଷା ହଉ, ମେଘ ହଉ, ଝଡ ହଉ, ସିଏ ତା ଗାତ ଭିତରେ ଖାଦ୍ୟ ରଖିଥିଲା। ସିଏ ଆରାମସେ ଖାଉଥିଲା, ପିଉଥିଲା, ରହୁଥିଲା। ହେଲା, ତ ଖୁସିରେ, ବର୍ଷା ଦିନରେ ଖୁସିରେ କିଏ ରହୁଥିଲା? ପିମ୍ପୁଡ଼ି ରହୁଥିଲା। ତାପରେ ଭୋକ ଉପାସରେ କିଏ ଆସିଲା ପିମ୍ପୁଡ଼ି ପାଖକୁ? ଝିଣ୍ଟିକା ଆସିଲା। ତାଳି ମାର। ଝିଣ୍ଟିକା କିଏ ଆସିଲା ପିମ୍ପୁଡ଼ି ପାଖକୁ? ପିମ୍ପୁଡ଼ି ଖାଇବାକୁ